ବାଲେଶ୍ୱର ପୌର ନିର୍ବାଚନରେ 8 ନମ୍ବର ୱାର୍ଡରେ ବିଜୟୀ ହେଲେ ବିଜେଡି ପ୍ରାର୍ଥୀ ପ୍ରୀତିଲତା ସେଠୀ। ବିଜୟୀ ଶୋଭାଯାତ୍ରା ସହ ନବନିର୍ବାଚିତ କାଉନସିଲରଙ୍କୁ ସମ୍ବର୍ଦ୍ଧିତ କଲେ ୱାର୍ଡବାସୀ। ବାଲେଶ୍ୱର ପୌର ପରିଷଦ ନିର୍ବାଚନରେ 8 ନମ୍ବର ୱାର୍ଡରେ ବିଜୟୀ ହୋଇଛନ୍ତି ବିଜୁ ଜନତା ଦଳର ପ୍ରାର୍ଥୀ ପ୍ରୀତିଲତା ସେଠୀ। ସେ ତାଙ୍କର ନିକଟତମ ପ୍ରତିଦ୍ୱନ୍ଦ୍ୱୀ ଭାରତୀୟ ଜନତା ପାର୍ଟିର ବବିତା ବେହେରାଙ୍କୁ 433 ଖଣ୍ଡ ବିଶାଳ ଭୋଟ୍ ବ୍ୟବଧାନରେ ହରାଇ ନୂତନ କାଉନ୍ସିଲର ଭାବେ ନିର୍ବାଚିତ ହୋଇଛନ୍ତି। ଏହି ପରିପ୍ରେକ୍ଷୀରେ ୱାର୍ଡବାସୀଙ୍କ ପକ୍ଷରୁ ଆୟୋଜିତ ଏକ ବିଜୟୀ ଶୋଭାଯାତ୍ରାରେ ନବନିର୍ବାଚିତ କାଉନ୍ସିଲର ଶ୍ରୀମତୀ ସେଠୀଙ୍କୁ ସମ୍ବର୍ଦ୍ଧନା ପ୍ରଦାନ କରାଯାଇଥିଲା। ପୂର୍ବତନ ପୌର ଉପାଧ୍ୟକ୍ଷ ତଥା 8 ନମ୍ଘର ୱାର୍ଡର ବାସିନ୍ଦା ମନୋଜ କୁମାର ରାଉତଙ୍କ ନେତୃତ୍ୱରେ ଆୟୋଜିତ ଏହି ଶୋଭାଯାତ୍ରା ସମଗ୍ର 8 ନମ୍ଘର ୱାର୍ଡ ପରିକ୍ରମା କରିଥିଲା। ବାଲେଶ୍ୱର ପୌର ପରିଷଦର ଅଧ୍ୟକ୍ଷା ପଦବୀରେ ବିଜୁ ଜନତା ଦଳ ବିଜୟୀ ହୋଇଥିବା ବେଳେ ଏକ ଧାରାରେ 8 ନମ୍ଘର ୱାର୍ଡରେ ମଧ୍ୟ ବିଜେଡି ପ୍ରାର୍ଥୀ ବିଜୟ ହାସଲ କରିବା ଅତ୍ୟନ୍ତ ଖୁସିର ବିଷୟ ହୋଇଥିବା ବେଳେ ଏହାଦ୍ୱାରା ୱାର୍ଡରେ ବିକାଶମୂଳକ କାର୍ଯ୍ୟ ତ୍ୱରାନ୍ୱିତ ହେବ ବୋଲି ଶ୍ରୀ ରାଉତ ଆଶା ପ୍ରକାଶ କରିଥିଲେ। ତେଣୁ ଆମେ ସମସ୍ତେ ଗୋଟେ ହାର ପରି ସମସ୍ତେ ମାଳି ପରି ଗୁନ୍ଥିତ। ତେଣୁ ଏ ଯୋଉ ଏସି ଲେଡିସ ହେଲା, ତେଣୁ ଆମ ଗ୍ରାମରେ ବିଚାର ହେଇ ଆକୁ ଆମେ ପ୍ରାର୍ଥୀ କଲେ ଏବଂ ବିଜୁ ଜନତା ଦଳର ନବୀନ ପଟ୍ଟନାୟକ ଆଶୀର୍ବାଦରେ ଟିକେଟ ପାଇଲେ ଏବଂ ବିପୁଳ ସଂଖ୍ୟାରେ ସିଏ ବିଜୟ ଲାଭ କଲେ। ତେଣୁ ପରିବାର ସାରା ଲୋକଙ୍କର ଆନନ୍ଦ ଉଲ୍ଲାସରେ ତାଙ୍କୁ ନେଇ ରାଲି କରି ବୁଲୁଛନ୍ତି। ଏହି ଅବସରରେ ନବନିର୍ବାଚିତ କାଉନ୍ସିଲର ଶ୍ରୀମତୀ ସେଠୀ 8 ନମ୍ଘର ୱାର୍ଡର ଘରକୁ ଘର ବୁଲି ସଫଳ କାର୍ଯ୍ୟକାଳ ପାଇଁ ସମସ୍ତଙ୍କଠାରୁ ଆଶୀର୍ବାଦ ନେଇଥିଲେ। ଶ୍ରୀମତୀ ସେଠୀ ଏହି ବିଜୟର ଶ୍ରେୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସହ ଜିଲ୍ଲା ସଭାପତି ରବୀନ୍ଦ୍ର କୁମାର ଜେନା, ସଦର ବିଧାୟକ ସ୍ୱରୂପ କୁମାର ଦାସ, ବିଜୁ ମହିଳା ଜନତା ଦଳ ରାଜ୍ୟ କାର୍ଯ୍ୟକାରୀ ସଭାନେତ୍ରୀ ସୁବାସିନୀ ଜେନା, ପୂର୍ବତନ ପୌର ଉପାଧ୍ୟକ୍ଷ ମନୋଜ କୁମାର ରାଉତ ଓ 8 ନମ୍ଘର ୱାର୍ଡବାସୀଙ୍କୁ ଦେଇଥିଲେ। ଦଳର ନେତୃବର୍ଗ ତାଙ୍କ ଉପରେ ଆସ୍ଥା ପ୍ରକଟ ସହ ଯେଉଁ ଗୁରୁଦାୟିତ୍ୱ ଅର୍ପଣ କରିଛନ୍ତି ସେହି ଅନୁସାରେ ସେ ୱାର୍ଡର ବିକାଶ ପାଇଁ ଉଦ୍ୟମ ଜାରି ରଖିବେ ବୋଲି ଶ୍ରୀମତୀ ସେଠୀ କହିଥିଲେ। 8 ନମ୍ବର ୱାର୍ଡରେ ବହୁତ ଖୁସି ଲାଗୁଛି। ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, ମାନ୍ୟବର ବିଧାୟକଙ୍କୁ, ମାନ୍ୟବର ଭାଇଙ୍କୁ, ଆର୍କେ ସାର୍ଙ୍କୁ, ସୁବାସିନୀ ମ୍ୟାଡମ୍ ଜେନାଙ୍କୁ, ଆମ 8 ନମ୍ବର ୱାର୍ଡ ମା ମାଉସୀ ଭାଇ ଭଉଣୀମାନଙ୍କୁ, ସେମାନେ ସମସ୍ତେ ମୋର ସହଯୋଗ କରି ଆଶୀର୍ବାଦ ଦେଇଛନ୍ତି। ଏଥିପାଇଁ ମୁଁ ଆଜି ଏଇଠି ପହଞ୍ଚିଛି। ଧନ୍ୟବାଦ ଦେଉଛି, ଆଶୀର୍ ଧନ୍ୟବାଦ ଜଣାଉଛି। ଫକାଲ ଭାଇ ତ ସବୁ କରିଛନ୍ତି, ଆମେ 8 ନମ୍ବର ୱାର୍ଡ ମା ମାଉସୀ ଭାଇ ଭଉଣୀମାନେ ମିଶିକି ଆଠ ନମ୍ଘର ୱାର୍ଡର ବହୁ ବିଜେଡି କର୍ମୀ ଓ ୱାର୍ଡବାସୀ ଏହି ବିଜୟୀ ଶୋଭାଯାତ୍ରା ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।